ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗୁରୁ ଭକ୍ତିକୁ ନେଇ ଏକ ନୂଆ କାହାଣୀ, ଯାହାକି ଆମ ପୁରାଣରେ ବର୍ଣ୍ଣିତ ହୋଇ ରହିଛି। ଏଇଭଳି ମାନେ ଗୁରୁ ଶିଷ୍ୟର ପରମ୍ପରା ଆଜି ନୁହେଁ, କାଲି ନୁହେଁ, ଏହା ଅତୀତରେ ପୁରାତନ କାଳରେ ଏବେ ବି ସୁଦ୍ଧା ସେମାନଙ୍କର ଜୀବନୀ ଆଉ ସେମାନଙ୍କର ତ୍ୟାଗ, ସେମାନଙ୍କର ଆତ୍ମବଳି ଆମର ଆଦର୍ଶ ହୋଇ ରହିଛି। ଆମେ ତାକୁ ପଢ଼ିଲେ ଆମ ଦେହରେ ଶିହରଣ ସୃଷ୍ଟି ହେଉଛି। ତେଣୁ ସେଇଭଳି ଗୋଟିଏ କାହାଣୀ ଗୁରୁ ଭକ୍ତିକୁ ନେଇ। ଗପଟି ହେଉଛି ଗୁରୁ ଭକ୍ତ ଆରୁଣୀ। ବହୁତ ଦିନ ତଳର କଥା। ଧୌମ୍ୟ ନାମରେ ଜଣେ ଋଷି ଥିଲେ। ତାଙ୍କର ବହୁତ ଶିଷ୍ୟ ଥିଲେ। ସେ ତାଙ୍କ ଆଶ୍ରମରେ ଶିଷ୍ୟମାନଙ୍କୁ ବିଦ୍ୟା ଶିକ୍ଷା ଦେଉଥିଲେ। ଥରେ ଆରୁଣୀ ନାମକ ଜଣେ ବାଳକ ବିଦ୍ୟା ଶିକ୍ଷା କରିବାକୁ ଋଷିଙ୍କ ଆଶ୍ରମକୁ ଆସିଲା। ଋଷି ନୂଆ ଶିଷ୍ୟଙ୍କୁ ପରୀକ୍ଷା କରି ପରେ ବିଦ୍ୟା ଶିକ୍ଷା ଦେଉଥିଲେ। ସେ ଆରୁଣୀକୁ ପରୀକ୍ଷା କରିବାକୁ ଯାଇ କହିଲେ, ବତ୍ସ, ପ୍ରବଳ ବର୍ଷା ହେଉଛି। ବର୍ଷା ହେବାରୁ ପାଣି କିଆରିମାନଙ୍କରେ ପୂରି ରହିଛି। କିଆରିରେ ପାଣି ଭର୍ତ୍ତି ହୋଇ ହିଡ଼ ଭାଙ୍ଗି ସବୁ ପାଣି ବହିଯାଉଛି। ପାଣି ବହିଗଲେ ଫସଲ ହେବ ନାହିଁ। ତୁମେ ଶୀଘ୍ର ଯାଇ ହିଡ଼ରେ ମାଟି ପକାଇ ବନ୍ଧାଇ ଦିଅ। ଆରୁଣୀ ଗୁରୁଙ୍କ ଆଦେଶ ଶୁଣିବା କ୍ଷଣି ଖୁବ୍ ଶୀଘ୍ର କିଆରି ପାଖକୁ ଚାଲିଗଲା। ସେ ଦେଖିଲା, ପାଣି ଖୁବ୍ ଜୋରରେ ବହିଯାଉଛି। ପାଣିର ସୁଅ ହିଡ଼ ଦୁଇ କଡ଼ରୁ ମାଟି ଧୋଇ ନେଉଛି। ଏପରି ହେଲେ ବଡ଼ ଘାଇ ହୋଇଯିବ। ଗୁରୁଦେବ କୋଡ଼ି କୋଦାଳ ଆଣିବାକୁ କହିନାହାନ୍ତି। ହିଡ଼ରେ ମାଟି ପକାଇ ବନ୍ଧାଇବ କିପରି? ଏତିକିବେଳେ ତାଙ୍କୁ ଗୋଟିଏ ବୁଦ୍ଧି ଦେଖାଗଲା। ସେ ଘାଇ ମୁହଁରେ ଲମ୍ବ ହୋଇ ଶୋଇଯିବାରୁ ପାଣି ଅଟକିଗଲା। ମେଘ ପବନ ଘଡ଼ଘଡ଼ି ଅନବରତ ଲାଗି ରହିଛି। ତଳେ ପଙ୍କ କାଦୁଅରେ ଲଟପଟ ହୋଇ ଆରୁଣୀ ଶୋଇ ଭାବୁଥିଲା, ସନ୍ଧ୍ୟା ପୂର୍ବରୁ ଆଶ୍ରମକୁ ଫେରିଯିବା କଥା। ଯଦି ମୁଁ ଘାଇ ମୁହଁରୁ ଉଠିବି, ପାଣି ଗଡ଼ି ଚାଲିଯିବ। ଶୀଘ୍ର ନଗଲେ ଗୁରୁଦେବ ରାଗିବେ। ସେ କ'ଣ କରିବ ସ୍ଥିର କରିପାରିଲା ନାହିଁ। ଶେଷରେ ଗୁରୁଦେବଙ୍କୁ ସ୍ମରଣ କରି ସେଠାରେ ଶୋଇ ରହିଲା। ସନ୍ଧ୍ୟା ହେବାରୁ ଆଶ୍ରମର ଶିଷ୍ୟମାନେ ଏକତ୍ରିତ ହୋଇ ବେଦ ଗାନ କରିବାକୁ ଗୁରୁଙ୍କ ନିକଟକୁ ଗଲେ। ଗୁରୁ ଆରୁଣୀକୁ ପଠାଇ ଦେଇ ତା ବିଷୟ ଭୁଲି ଯାଇଥିଲେ। ସେ ଶିଷ୍ୟମାନଙ୍କୁ ଦେଖି ପଚାରିଲେ, ସମସ୍ତେ ତ ଆସିଲ, ଆରୁଣୀ କାହିଁ? ଶିଷ୍ୟମାନେ ଗୁରୁଙ୍କୁ କହିଲେ, ଆପଣ ତାକୁ ସକାଳୁ କିଆରିର ହିଡ଼ ବନ୍ଧାଇବାକୁ ପଠାଇଛନ୍ତି। ସେ ଏଯାବତ୍ ଫେରିନାହିଁ। ଋଷି ଏହିସବୁ ଶୁଣି ବ୍ୟସ୍ତ ହୋଇପଡ଼ିଲେ। ପିଲାଟା ସକାଳୁ କିଛି ଖାଇନାହିଁ। ଦିନସାରା ଯାଇ ଆସି ରାତି ହେଲାଣି। ବଣ ଜଙ୍ଗଲ ସ୍ଥାନ, ଚାରିଆଡ଼ୁ ଅନ୍ଧାର ମାଡ଼ି ଆସୁଛି। ଆରୁଣୀ କେଉଁଠାରେ ଅଛି କିଛି ଜାଣି ହେଉନାହିଁ। ଗୁରୁ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ଆରୁଣୀକୁ ଖୋଜିବାକୁ ବାହାରିଲେ। ଗୁରୁଦେବ ଆରୁଣୀ ଆରୁଣୀ ଉଚ୍ଚ ସ୍ୱରରେ ଡାକି ବହୁତ ଖୋଜିଲେ, କିନ୍ତୁ କେଉଁଠି ପାଇଲେ ନାହିଁ। ଯେଉଁ କିଆରିକୁ ହିଡ଼ ବନ୍ଧାଇବାକୁ ପଠାଇଥିଲେ, ସେଠାରେ ଯାଇ ପହଞ୍ଚି ଆରୁଣୀକୁ ଡାକିଲେ। ଗୁରୁଦେବଙ୍କ ଡାକ ଶୁଣି ଆରୁଣୀ ଜବାବ ଦେଲା, ମୁଁ କିଆରି ପାଖରେ ଅଛି। ସମସ୍ତେ ସେଠାକୁ ଯାଇ ଦେଖିଲେ, ଆରୁଣୀ ନିଜେ ବନ୍ଧ ହୋଇ ଶୋଇ ରହି ପାଣି ବନ୍ଦ କରାଇଛି। ତାକୁ ଚିହ୍ନି ହେଉନାହିଁ। ତା ଶରୀରରେ ପଙ୍କ କାଦୁଅ ଲେପି ହୋଇଯାଇଛି ସତେ ଯେମିତି। ଆରୁଣୀକୁ ଏହିପରି ଦେଖି ଗୁରୁଙ୍କର ବିସ୍ମୟର ସୀମା ରହିଲା ନାହିଁ। ସମସ୍ତେ ତାକୁ ଧୁଆଧୋଇ କରିଦେଲେ। ତାର ଦେହ ଶେତା ପଡ଼ି ଥଣ୍ଡା ହୋଇ ରହିଥିଲା ଏବଂ ସେ ଥରୁଥିଲା ଗୋଟାପରି। ସେ ଗୁରୁଙ୍କ ପାଦତଳେ ପ୍ରଣାମ କଲା। ଗୁରୁ ଆରୁଣୀର ମୁଣ୍ଡରେ ହାତ ରଖି କହିଲେ, ବତ୍ସ, ତୁମେ ହିଡ଼ ବନ୍ଧାଇବାକୁ ଜୀବନ ବିପଦଗ୍ରସ୍ତ କରି ଏତେ କଷ୍ଟ ସହିଲ। ଆରୁଣୀ ହାତ ଯୋଡ଼ି ଗୁରୁଙ୍କୁ କହିଲା, ଗୁରୁଦେବ, ଦେଖିଲି ପାଣି ଖୁବ୍ ଜୋରରେ ଗଡ଼ି ଯାଉଛି। ମୁଁ ବହୁ ଚେଷ୍ଟା କଲି। ପାଣି ସୁଅ ବନ୍ଦ ନ ହେବାରୁ ଅନ୍ୟ ଉପାୟ ନ ପାଇ ନିଜେ ଶୋଇ ପାଣି ବନ୍ଦ କରାଇଲି। ଗୁରୁଦେବ ଆରୁଣୀର ଅସାଧାରଣ ଗୁରୁଭକ୍ତି ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ କହିଲେ, ଆରୁଣୀ, ତୁମର ପରୀକ୍ଷା ସରିଗଲା। ତୁମେ ମୋର ପ୍ରିୟ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ହେଲ। ଆଜିଠାରୁ ମୁଁ ତୁମକୁ ଉଦ୍ଦାନକ ନାମକ ନାମ ଦେଲି। ତୁମେ ସବୁ ବିଦ୍ୟାରେ ସୁଜ୍ଞାନ ଲାଭ କର। ଏହାପରେ ଆରୁଣୀ ଆଶ୍ରମରେ ରହିଲା ଏବଂ ଗୁରୁଙ୍କ ଆଶୀର୍ବାଦରୁ ଯଥା ସମୟରେ ସର୍ବଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କଲା ଏବଂ ଦେଶ ବିଦେଶରେ ସୁନାମ ଅର୍ଜନ କରି ଆଗକୁ ମାଡ଼ି ଚାଲିଲା। ତେଣୁ ଆରୁଣିର ଗୁରୁଭକ୍ତି ଆଜି ଆମେ ବି ତାକୁ ଶୁଣିଲେ ଆମ ଦେହରେ ଶିହରଣ ଜାଗି ଉଠୁଛି। ତେଣୁ ଗୁରୁ ଭକ୍ତି ବା ଗୁରୁଙ୍କ ଆଶୀର୍ବାଦରୁ ଅସମ୍ଭବ ବି ସମ୍ଭବ ହୁଏ। ତେଣୁ ଗୁରୁ ସର୍ବଦା ନମସ୍ୟ। ସେଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ ବୋଲି କୁହାଯାଇଛି। ଗୁରୁ ସର୍ବଦା ନମସ୍ୟ, ଗୁରୁ ସର୍ବଦା ପୂଜ୍ୟ ଏବଂ ଗୁରୁ ସର୍ବଦା ସମାଜର ସଂସ୍କାରକ ଭାବରେ ପ୍ରତିଷ୍ଠିତ ହୋଇଥାନ୍ତି। ଆଜି ପାଇଁ ଏତିକି। କାହାଣୀଟି କିଭଳି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଧନ୍ୟବାଦ।